हेलो हाय सांगମାନେ नमस्कार मकर संक्रांति आसଥିବା ମୋ ପାଇଁ ନୂଆ ପୋଷାକକୁ ପିନ୍ଧିକି ସଜବାଜ ହେଇକି ବାହାରି ପଡ଼ିଲି ମାମୁଁ ଘର କୁଣିଆ ଯିବାକୁ। ଏପଟେ ମା ବି ଆମର ରେଡ଼ି ହେଇଯାଇଛନ୍ତି, ଏପଟେ ବାବୁ ବି ସୁଟ୍ ବୁଟ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ଆମେ ୱେଟ୍ କରିଥିଲୁ ବସ୍କୁ, କିନ୍ତୁ ବସ୍ ଆସିନଥିଲା, ତା ବଦଳରେ ଆସିଥିଲା ଗୋଟାଏ ଅଟୋ। ତ ଆମେ ଅଟୋରେ ବସିକି ସିଧାସଳଖ ଆସିକି ପହଞ୍ଚି ଯାଇଥିଲୁ ମାମୁଁ ଘର ଗାଁ ଛକରେ। ଛକରୁ ଆମେ ଚାଲି ଚାଲିକି କିଛି ଦୂର ମଧ୍ୟରେ ପହଞ୍ଚିଯିବୁ ମାମୁଁ ଘରକୁ। ତ ଏଇଠି ବାଟରେ ବି ଥିଲା ଗୋଟାଏ ଜଙ୍ଗଲ, ଦେଖନ୍ତୁ କେତେ ବଡ଼ ଫିଲ ଜଙ୍ଗଲ। ତାପରେ ଆମେ ମାମୁଁ ଘରକୁ ଆସିକି ପହଞ୍ଚି ଯାଇଥିଲୁ। ମାମୁଁ ଘର ଅଗଣାରେ କୋଳି ଗଛରେ କେତେ କୋଳି ଫଳିଥିଲା, ଗଛ ପୁରା ନୋଇ ଯାଇଥିଲା। ମୁଁ ଗୋଟେ ତୋଳିକି ଖାଇଲି, ପୁରା କଷା ଲାଗିଲା। ଆରେ ହେ, ଏଇଠି ବାବୁ ଆସିକି ଆମର ଚୁଡ଼ା ଭଜା ଖାଇବାକୁ ଲାଗି ପଡ଼ିଲାଣି। ଆଉ ଏଇଠି ମୁଁ ତାକୁ ମାଗିକି ମୁଁ ବି ଟିକେ ଖାଇ ପକେଇଲି। ସାଙ୍ଗମାନେ ଆମ ଖାଇବା ଖାଉଥିଲେ କ'ଣ ମନ ଶାନ୍ତି ହେବ? ଯୁଆଡ଼େ ଗଲେ ବି ଖାଲି ଖାଇବା ପାଇଁ ରାଉ ଖାଉ। ଏଇଠି ମା ତା ମା ଘରକୁ ଆସିକି ପୁରା ଖୁସି। ଆଉ ଏଇଠି ମୁଁ କବାଟ ପାଖରେ ଠିଆ ହେଇଥିଲି। ସାଙ୍ଗମାନେ ଆମେ ମାମୁଁ ଘରକୁ ଆସିଥିଲୁ, କାରଣ ମାମୁଁ ଘରେ ହେଉଛି ମକର ମେଳା। ଆମେ ଦେଖିବାକୁ ଯିବୁ ରେଡ଼ି ସେଡ଼ି ହେଇକି। ସେଇଟା ହେଉଛି ବଡ଼ ମାମୁଁ ଘର ପାଖରେ ତ ରହୁଛି।